ହାତୀ ଭୟରେ ଚିନ୍ତାରେ ଚାଷୀ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ମାଡ଼ି ଆସୁଛନ୍ତି ଝାଡ଼ଖଣ୍ଡ ହାତୀପଲ। ବୁଧବାର ରାତିରେ ନୀଳଗିରି ସୀମାନ୍ତରେ 17 ହାତୀ ନଡ଼ପୁର ଜଙ୍ଗଲ ଛାଡ଼ି ବୁଢ଼ାବଳଙ୍ଗ ନଦୀ ପାର ହୋଇ କାଠପାଳ ଅଯୋଧ୍ୟା ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଥିବାର ଦେଖିବାକୁ ମିଳିଛି। ଫଳରେ ଧାନ କାଟିବା ସମୟରେ ଏକାଠି ଏତେ ହାତୀ ଆସିବା ଯୋଗୁଁ ନୀଳଗିରିରେ ବ୍ୟାପକ ଫସଲ ନଷ୍ଟ ହେବାରେ ଆଶଙ୍କା କରାଯାଉଛି। ତେଣୁ ତୁରନ୍ତ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବାର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।